ରାତି ପାହିଲେ ପାଣି ଚିନ୍ତା, ଝରଣା ହିଁ ପାଣିର ଏକମାତ୍ର ସ୍ରୋତ। ଏଠି ନା ଅଛି ବସୁଧା ଯୋଜନା, ନା ଅଛି ନଳକୂପ। ରାଜ୍ୟରେ ଶୁଦ୍ଧ ପାନୀୟ ଜଳର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ଖୋଲିଲା ପୋଲ। କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକର ତାଡ଼ିଙ୍ଗ ଡଙ୍ଗର ଗ୍ରାମରେ ଉତ୍କଟ ଜଳ ସମସ୍ୟା। ଗାଁରେ 69 ପରିବାର ପାଣି ପାଇଁ ଝରଣା ଉପରେ ନିର୍ଭର କରୁଛନ୍ତି। ବର୍ଷ ବର୍ଷ ଧରି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ବି ଏଯାଏଁ ସମାଧାନର ବାଟ ଫିଟୁନି। ଏପରିକି ଦୂଷିତ ପାଣି ପିଇ ଲୋକେ ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି। ଆମର ଆଦିବାସୀ ଲୋକେ ବେଶୀ ରୋଗ ଆସୁଛି, କାଦ ପାଣି ଏକା ପିଇ ସାର। ଭୋରେ ନାହିଁ ଆମର ଗାଁ, ଭୋରେ ନାହିଁ, ଭୋର ନାହିଁ, କହିଲେ ସାର ଦେଇ ନାହିଁ ତାଙ୍କ ମାନେ ଏକା ପିଇବେ ସାର। ଆଜ୍ଞା ମାନେ ଏକା ପିଇବେ। ଆଜିକୁ ଆମର ଅଜକାଳଠାରୁ ଦୀର୍ଘ 100 ବର୍ଷ ହେଲାଣି ଝରଣା ପାଣି ପିଇ କରି ଆସୁଛୁ। ଆଉ ସେ ଝରଣା ନଦୀରେ ଚାରିଆଡ଼େ ଆମ୍ବ ଗଛ ମାନେ, ପଣସ ଗଛ ମାନେ ଅଛି। ଆଉ ସେ ଆମ୍ବ ଗଛ ପତ୍ର, ପଣସ ଗଛ ପତ୍ର ପଡ଼ିକରି କୁଇଁ ଯାଉଛି। ସେ ପାଣି ଏକା ଆମେ ପିଉଛୁ, ରୋଗ ହୋଇଯାଉଛୁ। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ହେଲେ ଫଳ ଶୂନ। ନିର୍ବାଚନ ପୂର୍ବରୁ ଭରା ପ୍ରତିଶ୍ରୁତି ଦେଇଯାଉଛନ୍ତି, ମାତ୍ର ମତଦାନ ପରେ ଗାଁରେ ନେତାଙ୍କର ପାଦ ପଡ଼ୁନି। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦେଖନ୍ତୁ କେମିତି ଭଲ ନାହିଁ, ସେ ନଦୀ ଭଲ ନାହିଁ, ସେ ରାସ୍ତା ଭଲ ନାହିଁ, ସେ ନଦୀରେ ଆସିଲେ କି ବାଟେ ଭଲ ନାହିଁ, ସେ ବୁଢ଼ୀମାନେ ପାରିବ ନାହିଁ, ପାଣି ବାଧେ ଗାଧେଇବାକୁ ଆସିଗଲେ ପାରିବ ନାହିଁ, ସେ ବୁଢ଼ୀମାନେ, ସେ ଛୋଟ ପିଲାମାନେ ଆସି ନାହିଁ, ଆସିବ କି ପାରିବ ନାହିଁ ସେ ନଦୀର। ଏଠି ସାର୍ ରୋଗ ଜ୍ୱର ହେଇଛି, ସେ ମେଡ଼ିକାଲରେ ଯାଇଲେ ସେ ବଇଁବକୁ ବଇଁ କରି ନେଇଯାଏ ସେ ମେଡ଼ିକାଲରେ। କାହାକୁ ଭୋଟ ଦେବୁ ନାହିଁ, ଏବେ କେଉଁଟା ହେଲେ ସାହାଯ୍ୟ କଲେ ଏକା ଆମେ ଦେଇପାରିବୁ। ଆଉ ଜଣାଇବା ପରେ ମଧ୍ୟ ଭୋଟ ନେବା ପରେ କ'ଣ କହୁଛନ୍ତି ବୋଲେ ଆମକୁ ଭୋଟ ଦେଇଦିଅ ଆମେ କରିଦେବୁ, ଭୋଟ ସରିବା ପରେ ବୋଲୁଛନ୍ତି। ଭୋଟ ପାଇବା ପରେ ତାଙ୍କେ କ'ଣ କହୁଛନ୍ତି, ଯାହାରେ ତୁମେ ର ଯେମିତି ମୋର ବୋଲି ଆମକୁ ଜଣାଉଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ବିଜ୍ଞାପନରେ ହିଁ ସୀମିତ, ମାତ୍ର ଦୁର୍ଗମରେ ଏବେ ବି ଅପହଞ୍ଚ ସୁବିଧା ସୁଯୋଗ। ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।